ओ मामर काठ आनु जी भांगी जीवो मोठु ये गला भांगी जीवो ओ नो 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 पाछे तो कट सॉरी राखी देखी दुई रे कुठ आइ लो किलो के कर दिस कुठ आइ लो पुओ रे को बे हम जे हम पुओ काठ आनी बगु छी ए पाछे राखी दी करने दलो टिके आडे आ टिके लुक दियो हाय फ्रेंड्स वेलकम बैक टू माय यूट्यूब चैनल संध्याराणी बेहरा वर्षा तो आप समस्त को आ गए न्यू फ्रेश वीडियो को ढेर सारा स्वागत और भल पाइबा आशा करें आप समस्ते भल रही खुश रही सुस्थ थे तो मुझे भल रही खुश रही सुस्थ अच्छी तो प्लीज भिडियो को फास्ट लास्ट पर्यटन देखो जब भिड आपको भल लगे भिड को देख सारापर संपूर्ण शेष में लाइक कमेंट सेयर करा जमा भी भूलिए हाँ जब चैनल में कहीं नुआ अच्छा तो प्लीज प्रथम चैनल को सब्सक्राइब करो सब्सक्राइब करके पाखे आसता अल नोटिफिकेशन और प्रेस करेंगे बेल आइकन क्लिक करो जहाँद्वारा कि मोदी नुआ नुआ भिडियो नोटिफिकेशन आप सर्वप्रथम पहुंचे आपने सर्वप्रथम देखिए जो मैंने भिड भल ना लगे स्किप कर दिखाँ सब काम कराने आगे टे कौन टे बन खाइबार अच्छे चकुली चकुल किसी चकुल तरक वगैरह कम लगे दुनिया बहुत भी कर मोटा ना पतला आगे कर भी कर मोठ को जापी दे नेल कटर मानते लुह बारे कानी दात लौटा देवी कथा तेल रहा मो घर बोलो तो मत आ कर मा आ रख म जा पियो जी कान दे उठ जरा आ तोले अन गन थारे एबे गन एबे गन पाले ले चंगे दे दे हम तो आज देखी पड़ते लंच कौन कर भात पखाड़ भात मो बो खाए मुझे खाई जा भात तरक भेडी भजा कलरा चिप्स आलू चिप्स आचार पापड़
ମସ୍ତ ହେଇଛି ତମେ ଏଇନୁ ଉଡ଼ାଣି ରଖିଦିଅ ଖୁସି ପଳେଇବୁ ତୋ ଝିଅ ପଳେ ବୋଲି ମତେ ଡାକି ଡାକି ଆଣିଲା ଝିଅ କହିଲ ତୁ ଆସେ ଏଇଟା କେମିତି ଲୋକେସନ ଇଏ ଯିବନି କିଲୋ ତୁ ଯିବୁନି ଯିବୁ ରହିବୁ କେତେ ଦିନ ପାଞ୍ଚ ଦିନ ରହିବୁ କିଏ ପାଟି କରୁଛୁ କି ତତେ କଣ କହୁଛି ତୁ ତ ଏବେ ବହୁତ ଗିରିଜାଣି ହେଲୁଣି କୁରକୁରି ଏଇଟା ଏଇ କଣ ଆଣିବୁ କହୁଛୁ ସିଙ୍ଗଡ଼ା କୁରକୁରି ସିଙ୍ଗଡ଼ା କୁରକୁରି ଆଳୁ ଚପ କୁରକୁରି ଆଉ ଜଲେବି କୁରକୁରି କେତେ ଟଙ୍କା ନବୁ ଦି ଟଙ୍କା ମମି ଡାକିଛୁ ଯେତେ ଦେଇଦେବ ଦି ଟଙ୍କା ପଇସା ତ ନାଇଁ ଏଇଟା ତୋ ଭ୍ୟାନିଟିରୁ ନିଏ ଦେଖିଲୁ କେତେ ପଇସା ରେଜା ପଇସା ଅଛି ଉପର ଫାଷ୍ଟ ଚେନ୍ଟା ଖୋଲେ ଯାଉ ନୋଟ ପଇସା ନାଇଁ ଦେଖିଲୁ ଏଇଠି ଏଇଠି ଧୋଇଛି ଏଇଠି ପୁରା ଅଛି ଏଇଠି ଗୋଟେ 20 ଟଙ୍କା ଠେଲୁ ଏଇଠି ପୁରା ରହ ରହ ବୋଉ ତାହେଲେ ଗଲୁ କ'ଣ ଆଣିବାକୁ ହେଉଛି ଦୋକାନରୁ ଗୁଡ୍ ଇଭିନିଙ୍ଗ ଫ୍ରେଣ୍ଡସ୍ କ'ଣ କରୁଛନ୍ତି ଆପଣମାନେ କୁହନ୍ତୁ ଆମର ଏଠି ସନ୍ଧ୍ୟା ଟାଇମ୍ଟା ପୁରାଣ ପଢା ଚାଲିଛି ପୁରାଣ ପଢୁଛି ହିରୋଇନ ଆଉ ଝିଅ ତମର ଗଲାଣି ହେରି ଦୋକାନ କ'ଣ କିଣାକିଣି କରିକି ଖାଇବା ହିଙ୍ଗିଲି ଖାଇ ଖାଲି ହିଙ୍ଗୁଲି ଖାଉଛି ଆଉ ଏଠି ଦେଖନ୍ତୁ ମୁଁ ଜଲ୍ଦି ଆଜି ରୋଷେଇ ଶେଷ କରିଦେଇଛି ଗୋଟେ ଡାଲମା ଆଉ ଏଥିରେ ଭଜା ଡାଲମାକୁ ଭଜା ହେଇଯାଇଛି ଭାତ ତ ଅଛି ଆଉ ଖାଲି ରୁଟି ହେବ ଅଟା ଚକଟି ଦିନ ଚକଟା ହେବ ଯେହେତୁ ଆମର ଏବେ ମୁଗ ଅମଳ ଚାଲିଛି ମୋ ବୋଉ ଟିକେ ସେପଟେ ବ୍ୟସ୍ତ ରହୁଛି କାମରେ ମୁଁ ବି ଏସବୁ କରିଦେଇଛି ଜଲ୍ଦି କରିଦେଇଛି ଆକ୍ଚୁଆଲି ଜଲ୍ଦି କରିହେବ ସେ ଗୋଟେ ମୋ ରିଜିନ୍ ମଧ୍ୟ ଅଛି ତ ମୋତେ ଏଇନା ଦିନବେଳେ ଟିକେ ଟାଇମ୍ ହେଉନି ଗୋଟେ କାମରେ ମୁଁ ବାହାରକୁ ପଳାଉଛି ଆସିଲା ବେଳକୁ ମାନେ 12:00 ଯାଉଛି ଘରୁ ବାହାରିକି ଆସିଲା ବେଳକୁ 8:00 ହେଉଛି ତ ମୁଁ ଆଉ ଦିନ ମାନେ ମୁଁ ଏଇ ମଝି ଟାଇମ୍ ଦିଅ କିଛି ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରୁନି ତାପରେ କାଲି ବି ମୁଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିନଥିଲି ତ ସେଥିପାଇଁ ଭାବିଛି ଆଜି ଜଲ୍ଦି କାମ ଶେଷ କରିଦେଇଛି ଆଉ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ବହୁତ ଦିନ ହେଇଗଲାଣି ଆସିବ ବୋଲି କହିଥିଲି କିନ୍ତୁ ଏପର୍ଯ୍ୟନ୍ତ ଆଣିନି ତ ଏଇ ରୋଷେଇ କାମ ଶେଷ କରିଦେଇକି ଆଉ ଏଇ ବ୍ଲଗ୍ ଏଣ୍ଡ କରିଦେଇକି ଭାବିଛି କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓଟା ଆଜି ବନେଇଦେବି ସନ୍ଧ୍ୟା ଟାଇମ୍ରେ ଝିଅକୁ ପାଠ ପଢ଼ା ଦେଇଛି ତା'ର ଟାସ୍କ କମ୍ପ୍ଲିଟ୍ କରିକି ସେ ତା'ର ସେଠି ସେଠି ଗଲାଣି ତେବେ ଶୋଇନି ଆଜି ଜଲ୍ଦି ଶୋଇପଡ଼େ ଦେଖାଯାଉ କ'ଣ ହେଉଛି କେତେ କାମ ମଣିଷ କରିବ ଏକୁଟିଆ ତ କାମ ଏବେ ଟିକେ ଆମର ମୁଗ ଅମଳ ଚାଲିଛି ବୋଲି ଟିକେ କାମ ପଡ଼ିଯାଇଛି ନହେଲେ କାମ ଆମର କିଛି ନାହିଁ ଆମ ଘରେ ଏଇଠି ଆସିଲାଣି ତ କ'ଣ ଆଣିଲୁ କିରେ ସେନା ଆଣିଲୁ ତ ସେଇଠି ଗୋଟେ ଦୋକାନ ଅଛି ଏଇଠି ଦେଖାଯାଉଛି ଲାଇଟ୍ଟା ଏଇଠି ଲାଇଟ୍ ଯାଉଛି ତ ଏଇଠୁ ଆଣିଯାଉଛି କ'ଣ ଆଣିଲୁ ଝଡ଼ି ଗଲେଣି ହାଡ଼ ଦେଖା ଗଲା ଏଇଠି ଗଲେ ତମେ ଝଡ଼ିଯାଏ ସଦା ଭଳିଆ ଏଠି ରହିଲେ ଅଧିକ ଏଠି ରହିଲେ ମୋଟା ଏଠି ରହିଲେ ଝଡ଼ିଯାଏ କିନ୍ତୁ ଖାଉଛି କିନ୍ତୁ ଏଠି ଅଧିକ ଏଠି କମ ଏ କ'ଣ ଆଣିକି ଆସୁ ତୁ ତ ଝିଅ ମାନେ ଅର୍ଡର ଦେବ ଟିଭି ଲଗା ହଁ କୋଉ କୁରକୁରି ଆଣିଲ କୁହଟି କ୍ୟାଣ୍ଡେଲ ଲଗେଇଲୁ ଯୋଉ ଗରମ ଗଲା ପ୍ରମିସ କର ପ୍ରମିସ କର ମୋ ଝିଅର ଗୋଟେ ପ୍ରମିସ ନୁହଁ ଆସିଲା କି ଏଇଟା ହାଇଫାଏ ଏଇ ତ
झाड़ी वाला नहीं आ जो डाली मुगरे मंडा पिठा आ जो सब तो हो जी मुगरे तो छीड़े दो नहीं मुझे तो लीजा ऐ बेसी से आसे वाला नहीं सबे तो तब तेरी चीज़ मारने मुगरे ना ଚକୋଲେଟ ଆଳୁ ନଥିଲା ସରିଯାଇଥିଲା ରଖିଦେଇଛି କାଲି ନବୁ ଆଉ 20 ଟଙ୍କା ଶହେ 100 ଟଙ୍କା ଖର୍ଚ୍ଚ କରିଦେବା ରେଜା ପଇସା ନାହିଁ ମୋ ପାଖରେ ବି ନାହିଁ ରେଜା ପଇସା ତତେ ଦେଲି 20 ତାକୁ ଦେଲି ଗୁଡ଼ୁଲିକି ଦେଲି 20 ଆଉ 20 ଟଙ୍କା ଅଛି କାଲି ଗୁପଚୁପ ଆଇଲେ ମୁଁ ଖାଇବା ହେଲା 5 ଟଙ୍କାର ଖାଇବୁ ତୁ ଆଉ ହଁ ତୁ 50 ଟଙ୍କାରେ ଖାଇଦେବୁ ଆଣିବୁ ନେଇକି ଦିଏ କେତେ କାମ କରୁଛି ସେ ତୁ ବଳିଛୁ ଜାଣିବୁ କଣ ଚିରିଗଲା ତା ଘରଟା ପୁଅ ଇଏ ଥୁଆ ପୁରୁଣା ହେଇଗଲା ନା କେମିତି ଯେ କଷ୍ଟଟା କାଟିଦେଲି ସିଏ କଣ କଲା ମୋ ତ ଚିରିଲା ସିଏ କଣ କଲା ଲୋକ ତ ଚିରିଗଲା ଭିତରେ ପୁରା ନହେଲେ ମରିଯିବ ତଟି କଟିଗଲେ ଡାକିଲି ପୁରା ଭଡ଼ ତ ଯୋଉ ଧୁଆ ଧୁଆ ତ କଲୁନି ଆଜି କେବେ ଡାକି ପକଉଥିଲୁ କାହାକୁ ଡାକୁଥିଲୁ ତୋ ବୋଉକୁ ଡାକୁଥିଲୁ ଭଗବାନ ଏତେ ଜୋରେ କଣ ମାଳ ଉଠି ଦଉଛ ମା ଝିଅ ଚୁଟି ଟଣା ଟାଣି କାଇଁ ଚୁଟି ଟଣା ଟାଣି କାଇଁ ହେଲ ତାପରେ କହିବ ଚୁଟି ସାଇଜ କରିଦେଲୁ ଆମେ କୁଆଡେ ବୋଉ ଭିଡିଓ କଲ କଲ ହେଇ ମୁଁ ଦେଖିବି ହଁ କି ଏ ପିଲା ଏ ପିଲା ପାଠ ପଢ ହଁ ହଁ ଭିଡିଓକୁ ଏଣ୍ଡ କରୁଛି ଆମ ଘରେ ଆଡ଼େ ନିଆଁ ଲାଗିଗଲାଣି ଝଗଡ଼ା ହେଇକି ପାଣିପାଗ ବର୍ତ୍ତମାନ ଭଲ ନାହିଁ କହିଦେଇ କହ ଭିଡିଓ ବାବାକୁ ରଖିଦେଉଛୁ ଆମେ ତୁ ଟୁକି ହଉଛୁ ସବୁ ହଉ ରହିଲୁ ବାଏ ଦେଖା ହବ ନେକ୍ସଟ ନେକ୍ସଟ ଭିଡ଼ିଓରେ ନାଇଁ କୁର୍କୁଟେ